ଆଜି ଆମେ ବନେଇବା ଚାଟ୍। ଘରେ ରହିବା ଯେତେବେଳେ, ସେଇ ସମୟରେ ଗୋଟେ ଚାଟ୍ ବନେଇବା। ଆମ ନୂଆ ଚ୍ୟାନେଲ୍ ପପି ଚୁମା ମସ୍ତି ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଚାଟ୍। ତା ପାଇଁ ଆମେ ନେଇଛେ ରସୁଣ, ଅଦା ଏବଂ ଭୃସଙ୍ଗ ପତ୍ର, ଲଙ୍କା ଏବଂ ରସୁଣ, ବାଦାମ, ଜିରା। ଆମେ ୟାକୁ ନେଇଛୁ। ବର୍ତ୍ତମାନ ଆମେ ୟାକୁ ବନେଇବା ଚାଟ୍। ତାର ଭିତରେ ଦେଖିପାରୁଥିବେ, ଆମେ ଆଳୁ ଏବଂ ମଟର ସିଝେଇଥିଲୁ। ଆଳୁ ମଟର ପାଖାପାଖି ହେଇଯାଇଛି, ନୁହଁ? ହଁ, ହେଇଯାଇଛି। ତାପରେ ଶୁଖିଲା ଲଙ୍କା ଗୋଟେ କଡ଼େଇରେ ତାକୁ ଭାଜିବା। ଶୁଖିଲା ଲଙ୍କା ଟିକେ ଭାଜି ହେଲା ପରେ ତାକୁ ଭାଜିବା। ଭାଜି ସାରିଲା ପରେ ତାପରେ ଜିରା ମଧ୍ୟ ଭାଜିବା। ଆଉ ଗୋଟେ କଥା କହି ରଖିବି ତାର ଭିତରେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଏବଂ ସେୟାର ବଟନ୍ରେ ସେୟାର କରନ୍ତୁ, ନା କ'ଣ କହୁଛ? ହଁ, ନିଶ୍ଚିନ୍ତ ଭାବେ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଆଗକୁ ମଧ୍ୟ ଏ ଚ୍ୟାନେଲକୁ ଦେଖିବେ। ସବସ୍କ୍ରାଇବ୍ କରିବା କଥା କହିଲେ। ସବସ୍କ୍ରାଇବ୍ ବି ମଧ୍ୟ କରିବେ। ନିଶ୍ଚିନ୍ତ। ବର୍ତ୍ତମାନ ଆମର ପାଖାପାଖି ଲଙ୍କା ହେଇଗଲାଣି। ଦେଖିପାରୁଥିବେ, ପାଖାପାଖି ଲଙ୍କା ହେଇଯାଇଛି ନା? ହଁ, ଲଙ୍କା ହେଇସାରିଲାଣି। ଏଇନେ ଲଙ୍କାକୁ ଆମେ କାଢ଼ିଦେବା। କାଢ଼ିଦେବା, ନିଶ୍ଚିନ୍ତ କାଢ଼ିଦେବା। ଭିତରେ ତା ଭିତରେ ଆମେ ବାଦାମ ଭାଜିବା ପରେ ବାଦାମ ପକେଇଲେ ବାଦାମ ଟିକେ କଡ଼େଇରେ ଭାଜିବା ବାଦାମ। କାହିଁକି ନା ଆମେ ଆମ ପାଖରେ ବାଦାମ ଥିଲା, ତାକୁ ଛଡ଼େଇକିରି ବାଦାମଟାକୁ ବାଦାମ ଛଡ଼େଇକି ତା ମଞ୍ଜି, ବାଦାମର ମଞ୍ଜିକୁ ବାହାର କରି ଆମେ ଆଗରୁ ରଖିଥିଲେ। ଟିକେ ନାଲି ଅଂଶ କରି ଭଜା ହବ ଟିକେ ତେଲ। ଆପଣ ଦେଖିପାରୁଥିବେ, ତେଲ ତେଲ ଟିକେ, ରିଫାଇନ ତେଲ ଟିକେ ପକେଇବା, ବୁଲେଇକି ପକେଇବା ଚାରିପଟ। କାହିଁକି ନା ବାଦାମଟା ସବୁଆଡ଼ୁ ଭଲସେ ହବ, ସେଇଥିପାଇଁ। ସେଥିପାଇଁ ବାଦାମଟି ଟିକେ ନାଲି ଅଂଶ ଆସିବ। ତାକୁ ଭଲ ଭାବେ ସିମ୍ କରିକି, ଟିକେ ଜାଳ କମ୍ ଦେଇକି ତାକୁ ଭାଜିବା। କାହିଁକି ନା ସିମ୍ କରି ଭାଜିଲେ ବାଦାମର ଯେଉଁ ମଧୁର ଅଂଶଟା ବାହାରିବ ତା ଦେହରୁ। ତାପରେ ବି ବାଦାମଟି ପୋଡ଼ିବନି। ଟିକେ ଲାଲ ଅଂଶ, ଦେଖନ୍ତୁ, ଟିକେ ଲାଲ ଅଂଶ ଆସିଲାଣି। ଏନେ ବାଦାମଟି ହେଇଗଲାଣି। ପାଖାପାଖି ଆଉ ଟିକେ ହବ। ପାଖାପାଖି ଆଉ ଟିକେ ହବ। ଦେଖିବା ଯେତେବେଳେ ବାଦାମ, ଆମେ ବାଦାମଟା ଏଥିପାଇଁ ଭେଜ୍ ଆଇଟମ୍ରେ ଲଗାଇଲେ ଭଲ ଲାଗେ। ଆଉ ଗୋଟେ କଥା, ତା ଭିତରେ ଆମେ ଯଦି ଘରେ ମଇଦା ନାହିଁ, ତାହେଲେ ଅଟାକୁ ଛୋଟିଆ ଗୁଳା କରି ତାକୁ ବେଲି ନିଅନ୍ତୁ ଏବଂ ପତଳା ପତଳା ବେଲି ନେବେ। ଏମିତି ଫ୍ୟାନ୍ରେ କିଛି ସମୟ ମଧ୍ୟ ଶୁଖାଇ ଦେବେ। ଦେଖିପାରୁଥିବେ, ଆମେ ଆଗରୁ ଫ୍ୟାନ୍ ହଉ କିମ୍ବା ଖରାରେ ମଧ୍ୟ ହଉ, ଶୁଖେଇ ଦେବେ। ଆମେ ଆଗରୁ କରିକି ରଖିଦେଇଥିଲୁ ଅଟା ଦଳି ଏବଂ ତାକୁ ପୁରା ପତଳା ପତଳା କରି। ତାପରେ ଆମେ ତେଲ ପକାଇବା। ଗୋଟେ କଡ଼େଇରେ ତେଲ, ରିଫାଇନ ତେଲ ଟିକେ ପକାଇବା। ରିଫାଇନ ତେଲ ହଉ କିମ୍ବା ସୂର୍ଯ୍ୟମୁଖୀ ତେଲ ହଉ, ପକେଇ ସେଇ ପାମ୍ପଡ଼କୁ ଆଣିକି, ସେଇ ଶୁଖାଇଥିବା ପାମ୍ପଡ଼କୁ ଆଣି ଛାଣିବା। ପାମ୍ପଡ଼ଟି ଟିକେ ଟିକେ ନାଲି ଅଂଶ ଆସିବ, ଜଷ୍ଟ ଟିକେ ଟିକେ ତାକୁ ଛାଣିବା ଭଲକି। ଟିକେ ନାଲି ଅଂଶ ଆସିଲେ ଆମେ ଏ ପାମ୍ପଡ଼ଟି ପୁରା ମୁସମୁସ ରହିବ। କାହିଁକିନା ଆପଣ ଦେଖିବେ, ଯେତେବେଳେ ଆମେ ମଇଦା, ମଇଦା ହଉ କି ଅଟା ମିଶାଇ କରିବା, ଆମେ ତ ପୁରା ଅଟାରେ କରିଛୁ, କାହିଁକିନା ଆମ ପାଖରେ ମଇଦା ନଥିଲା, ସେଥିପାଇଁ ଅଟାରେ କରିଛୁ। ତାକୁ ଶୁଖେଇ ଦେଲେ ହିଁ ମୁସମୁସ ହେଇଯାଏ। ଦେଖିପାରୁଥିବେ କି ସୁନ୍ଦର ମଞ୍ଜା ରହିଗଲା, ନୁହଁ? ପାମ୍ପଡ଼ଟି ଛଣା ହେଇଗଲା। ଦେଖୁଛନ୍ତି କେଉଁଭଳି ଭାବରେ କିଭଳି ହୋଇବ। ତା ଭିତରେ ଆମେ ଆଉ ଗୋଟେ କଡ଼େଇରେ ଜିରା ରଖିଥିଲେ। ଜିରା ଗୋଟେ ଜିରା ରଖିବା, ଜିରାକୁ ମଧ୍ୟ ଭାଜିବା। ଜିରା ଅଳ୍ପ ଭାଜିଲେ, ସ୍ଲାଇଟ୍ ଭାଜିଲା ପରେ କାହିଁକିନା ଆମ ଲଙ୍କାଟା ସେପଟେ ଭଜା ହେଇଯାଇଛି। ହଁ, ଜିରାଟା ସ୍ଲାଇଟ୍ ଭାଜିବେ, କାରଣ ଜିରାଟା ପୋଡ଼ିଗଲେ ଭଲ ଲାଗିବନି, ପିତା ଲାଗିବ। ଆଉ ବାସ୍ନା ବି ରହିବନି। ବାସ୍ନା ବି ରହିବନି। ଜିରାଟିକୁ ଟିକେ ଭାଜିଦେବା, ତାପରେ ଜିରା ଟିକେ କାଢ଼ିଦେବା। ଆମେ ବର୍ତ୍ତମାନ ଖଟା ପାଣି ୟାର ଭିତରେ ବନେଇବା, କାହିଁକିନା ଆମେ ଆଳୁ ସିଝେଇବାକୁ ଛାଡ଼ି ଦେଇଛେ, ସିଝୁଛି। ତାର ଭିତରେ ସିଝି ସାରି ଥୁଆ ହେଇଛି, ଥଣ୍ଡା ହେଉଛି। ଗୋଟେ କଡ଼େଇରେ, ବର୍ତ୍ତମାନ ଗୋଟେ କଡ଼େଇରେ ସୋରିଷ ତେଲ, ସୋରିଷ ତେଲ ଟିକେ ପକେଇବା। ସୋରିଷ ତେଲ, କାହିଁକି ନା ଖଟା ଆଇଟମ୍ରେ ସବୁବେଳେ ସୋରିଷ ତେଲ ଦେଲେ ତାର ଚାର୍ମିଂ ଅଲଗା, ଟେଷ୍ଟି ଟେଷ୍ଟି ଲାଗିବ। ତେଲ ପାଚିଗଲେ ସେଥିରେ ଭୃସଙ୍ଗ ପତ୍ର, ଜିରା ଟିକେ ପକେଇବା। ଜିରା ପରେ ଟିକେ ଭୃସଙ୍ଗ ପତ୍ର ପକେଇବା ଏବଂ ଭୃସଙ୍ଗ ପତ୍ର ଟିକେ ଇଏ ହେଇଗଲା ପରେ ତାପରେ ତାକୁ କାଶ୍ମୀରୀ ଚିଲି ଟିକେ ପକେଇବା। କାହିଁକିନା ଆମେ ନ୍ୟାଚୁରାଲ୍ କରୁଛେ। ତାପରେ କିଛି ଭେଜାଲ ଦେବାନି, ପୁରା ହେଲ୍ଦି କରିବା। କାଶ୍ମୀର ଚିଲି ପକେଇଲେ ଲାଲ ଅଂଶଟା ଆସିବ। ତାପରେ ଚକୁଡ଼ି ଥିବା ଆମେ ରଙ୍ଗ ଦଉନେ, ରଙ୍ଗ ପାଇଁ ଆମେ ଦଉଛେ କାଶ୍ମୀର ଚିଲି। ଚକୁଡ଼ି ଥିବା ଖଟା ପାଣିକୁ ପକେଇବା। ପକାଇ ତାକୁ ଟିକେ ଫୁଟେଇବା। ଦେଖନ୍ତୁ କିଭଳି ଭାବରେ ଖଟା ପାଣି ଆମେ ପକେଇଲେ। ତାପରେ ଚିନି ଟିକେ ପକେଇବା, କାହିଁକିନା ଟିକେ ସୁଇଟ୍ ସୁଇଟ୍ ରହିବ। ଆମେ ଖଟା ମିଠା ପାଣି ଅଲଗା ଅଲଗା କରିପାରିବାନି, ସେଥିପାଇଁ ମିଶାଇ ଦେଲେ। ଚିନି ପକେଇ ତାକୁ ଟିକେ ଗୋଳେଇବା। ଖଟା ପାଣିଟି ଟିକେ ଫୁଟି ଆସିଲା। ଫୁଟି ଆସିଲା ପରେ ଦେଖନ୍ତୁ, ଟିକେ ଗୋଳେଇଲା ପରେ ଖଟା ପାଣିଟି ବର୍ତ୍ତମାନ ଫୁଟିବ। ଖଟା ପାଣିଟି ଫୁଟିଲା। ଫୁଟି ସାରିଲା ପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ଦେଖିବା। ତାପରେ ମଧ୍ୟ ଖଟା ପାଣିର ଗ୍ଲେଜ୍ ବି ବାହାରି ଆସିଲାଣି, କାରଣ ଯେହେତୁ ଆମର ପୁରୁଣା ତେନ୍ତୁଳି, ସେଥିପାଇଁ ଟିକେ କଳା ହେଇଥିଲା। କାଶ୍ମୀର ଚିଲି ପାଇଁ ହେଇଗଲା, ଲାଲ ହେଇଗଲା। ବର୍ତ୍ତମାନ ଖଟା ପାଣି ପ୍ରସ୍ତୁତ ହେଇଗଲା, ପାଖାପାଖି ପ୍ରସ୍ତୁତ। ଆଉ ଟିକେ ଫୁଟିବ। ଆଉ ଟିକେ ଫୁଟିବ। ତାପରେ ଆମେ ସେ ଯେଉଁ ଅଦା ଜିରା ରଖେ, ଯେଉଁ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଓ ଜିରା, ଭଜା ଜିରା, ଭଜା ଲଙ୍କା ଆଉ ଭଜା ଜିରା, ତାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଆର ଭିତରେ ଫୁଟୁଛି ତରକାରୀ, ଫୁଟୁଥିଲା ଖଟାଟା ଫୁଟୁଛି, ଖଟା ପାଣି ଫୁଟୁଛି। ସେଥିପାଇଁ ଆମେ ତା ଭିତରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ କରିଦେଲେ। ତା ଭିତରେ ଆଉ ଗୋଟେ କାମ କରିବା, ଅଦା, ରସୁଣ, ପିଆଜ ଯେଉଁ ଥିଲା, ରସୁଣ, ଅଦା ଓ କଟା ପିଆଜ କିଛି ଆମେ ହେମଦସ୍ତାରେ ନେବା, କାହିଁକିନା ଆମେ ଚାଟ୍ ମସଲା, ଏ ଯେଉଁ ଆଳୁଟାକୁ କଷା କରିବା, ତାକୁ ଛେଚିଦେବା। ତାର ଭିତରେ ଆମେ ଆଳୁଟାକୁ ଆପଣ ଦେଖିପାରୁଥିବେ, ଗୋଟା ଆଳୁରେ ଛଡ଼ା ଆଳୁ, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ପକେଇ ଲୁଣ ପକେଇ ବର୍ତ୍ତମାନ ସେହି ଆଳୁକୁ ଚକୁଡ଼ି ଦେବା। ଆଳୁ ଯେମିତି ପୁରା ମିନ୍ ନହେବ, ପୁରା ଚିକଣ ନହେବ, ତ ଟିକେ ଖଣ୍ଡ ଖଣ୍ଡ ରହିବ। ରହିଲେ ଟିକେ ସ୍ୱାଦ ବେଳେ, ଟିକେ ଖାଇଲା ବେଳେ ଟିକେ ଚାର୍ମ ଅଲଗା ରହିବ ତାର, ଗୋଟେ ଖଣ୍ଡ ଆଳୁ ପଡ଼ିଲେ। ଆଳୁ ହେଇଗଲା ପାଖାପାଖି। ଆ ଦେହରେ ମଟର ଦେଇଦେବା। ତାପରେ ମଟର ଟିକେ ପକେଇ, ମଟର ପକେଇବା, ଯେଉଁ ସିଝା ହେଇଥିବ ଯେଉଁ ମଟର, ତାକୁ ପକେଇବା। ପକେଇଲା ପରେ ବର୍ତ୍ତମାନ ତାକୁ ମିଶେଇକି ବି ଆଳୁ ସହିତ ଚକଡ଼ି ଦେବା, ଗୋଳେଇ ଦେବା। ଓହୋ, ଆଳୁ ଏଇଟା ରହିଗଲା, ଏଇଠି କଟା ହବ। ଆଳୁ ସହିତ ଏଇନା ମଟର ସାଙ୍ଗରେ ଚକଡ଼ି ଦେବା, ମିଶେଇ ଦେବା। ମିକ୍ସ ହେଇଗଲା। ଆଳୁ ଚକଡ଼ା ସହିତ ମଟର ବି ମିକ୍ସ ହେଇଗଲା। ଦେଖୁଛନ୍ତି କିଭଳି ମିକ୍ସ ହେଇଗଲା। ଆଉ ବର୍ତ୍ତମାନ ଆଳୁ ଚକଡ଼ା ବି ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ ଯେଉଁ ମନେ ଥିବ, ଆମେ ତେଲ କଡ଼େଇରେ ଅଳ୍ପ ଟିକେ ତେଲ ନେବା। ମନେ ଥିବ ଆମେ ପିଆଜ, ଅଦା ସବୁ ଛେଚି ଦେଇଥିଲେ। ଗୋଟେ କଡ଼େଇରେ ତେଲ ଟିକେ ନେବା, ଜିରା ଟିକେ ପକେଇବା ଫୁଟିବା ପାଇଁ। ଆମର ଯେଉଁ ପୁରୁଣା ତେଲ ଥିଲା, ଆମେ ସେଇଥିରେ କରିଦେଲେ। ଆପଣ ନୂଆ ତେଲ ବି ୟୁଜ୍ କରିପାରିବେ। ଆମେ ଏବେ ବର୍ତ୍ତମାନ ଆଳୁ କଷାଟା ରେଡ଼ି କରିବା। ଆଳୁ କଷାଟା ରେଡ଼ି ହେଲେ ତାପରେ ତାପରେ ଟିକେ ଭୃସଙ୍ଗ ପତ୍ର ପକେଇଦେବା। ଭୃସଙ୍ଗ ପତ୍ର ଟିକେ ମାନେ ଲାଲ ହେଇ ଆସିଲା ପରେ ତାକୁ ପିଆଜ ଟିକେ, କଟା ପିଆଜ ରଖିଥିବା ଯେଉଁ, ଟିକେ ପକେଇବା। କଟା ପିଆଜ ଟିକେ ଲାଲ ଅଂଶ ହେଇ ଆସିଲେ, ଟିକେ ସ୍ଲାଇଟ୍ ଲାଲ ଅଂଶ ହୋଇ ଆସିଲେ, ଦେଖୁଛନ୍ତି ଲାଲ ଅଂଶ ଟିକେ ଟିକେ ହେଇ ଆସିଛି। ଆମେ ଛେଚା ଯେଉଁ ମସଲା ରଖିଥିଲେ, ଛେଚା ଯେଉଁ ମସଲା ହେଇଛି, ଅଦା, ରସୁଣ ଏବଂ ପିଆଜ ଛେଚିକି ରଖିଛେ, ଏବେ ଦେଖିଲେ। ଆମେ ଏଥିରେ ଟିକେ କାଶ୍ମୀର ଚିଲି ଦେବା, କାହିଁକି ନା ଦେଖିବା ଯଦି କାଶ୍ମୀର ବର୍ତ୍ତମାନ ଚିଲି, କାଶ୍ମୀର ଚିଲି ପକେଇଲେ କ'ଣ ନା ଟିକେ ଲାଲ ଅଂଶ ଆସିବ। କାହିଁକିନା ଆମେ କଲର୍ ଦେଉନେ, କାଶ୍ମୀର ଆମେ ଚିଲି ହେଲ୍ଦି ଟିକେ ବନଉଛେ, ପକେଇବା। ହେଲ୍ଦି ଖାଦ୍ୟ ବନଉଛେ, ସେଥିପାଇଁ। ଦେଖନ୍ତୁ କେଉଁଭଳି ଭାବରେ ଲାଲ ଦେଖାଗଲା, ଭଲ ଗ୍ଲେଜିଂ ବି ଛାଡ଼ିଲା। ଏବେ ଯେଉଁଟା ଛେଚିକି ଆମେ ରଖିଛେ, ଅଦା, ରସୁଣ, ପିଆଜ ପେଷ୍ଟଟା ଛେଚିକି ରଖିଛେ, ତାକୁ ପକେଇଦେବା। ତାକୁ ପକେଇ ସାରିଲା ପରେ ସିଏ ବି ଟିକେ କଷି ହେଇଗଲେ ଟିକେ ଲାଲ ଅଂଶ ଆସିବ। ତାକୁ ଦେଖନ୍ତୁ କଷା କେଉଁଭଳି ଭାବରେ ହେଉଛି, କଷା ହେଉଛି। ଟିକେ ଲାଲ ଅଂଶ ଆସିବ। ଲାଲ ଅଂଶ ଆସିଲା ପରେ ଆସିଲା ପରେ ତାପରେ ଆମେ ଆଳୁ ଚକଡ଼ା ଦେଇଦେବା। ହେଇଥିବା ଆଳୁ ଏବଂ ମଟର ଯେଉଁ ମିକ୍ସ ହେଇ ଚକଡ଼ା ହେଇଥିଲା, ତାକୁ ପକେଇଦେବା। ସେହି ମସଲାରେ ପକେଇକି ଆଳୁ ଆଉ ମଟର ପାଣି ଟିକେ, ପାଣି ଟିକେ ମିଶିକି ଦେବା ହେଇଥିଲା, ତାକୁ ଟିକେ ପାଣି ଟିକେ ଦେବା, କାହିଁକିନା ମସଲା ସାଙ୍ଗରେ ଭଲସେ ମିଶିବ। ପାଣିଟା ଦେଲେ କ'ଣ ହେବ ନା ଆରେ ସବୁ ମସଲା ସହିତ ଆଳୁ ମଟର ଯେଉଁ ଚକଡ଼ା ହେଇଛି, ସେସବୁ ବି ମିଶିବ। ପାଣି ଦିଆ ହେଇଗଲା। ଦେଖନ୍ତୁ, ପାଣି ଟିକେ ଦେବା। ଆର ଭିତରେ ଆମେ ଆଉ ଗୋଟେ କଥା, ଆମର ଏ ନୂଆ ଚ୍ୟାନେଲ୍, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆମର ନିହାତି ଟେଷ୍ଟି ଟେଷ୍ଟି ଖାଦ୍ୟ ଦିଆଯିବ। ନୂଆ ନୂଆ ଜିନିଷ ତିଆରି କରିବା। ସମସ୍ତେ ସବସ୍କ୍ରାଇବ୍ ଆପଣମାନେ ବି ୟାକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ ଆଣ୍ଡ ସେୟାର କରିପାରିବେ। କଲେ ଆମ ଭଲ ଲାଗିବ, କାହିଁକିନା ଏତେ କଷ୍ଟରେ ବନା ଆମକୁ ବି ହେଇଛି। ଖୁସି ଲାଗିବ। ପପି ଚୁମା ଟେଷ୍ଟି ହାଣ୍ଡିଶାଳ। ପପି ଚୁମା ମସ୍ତି ହାଣ୍ଡିଶାଳ, ଯେମିତି ଭୁଲି ହାଣ୍ଡିଶାଳ। ଯିବେନି, ୟାକୁ ସବସ୍କ୍ରାଇବ୍ ମୋର ତ କରିବେ। ମନେ ରହୁନି ତ ଲୋକଙ୍କର। ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେଉଁଭଳି ତାକୁ ଗୋଳେଇ ପ୍ରସ୍ତୁତ ହେଇଗଲା। ଟିକେ ଫୁଟି ଆସିବ। ଫୁଟି ଆସିଲା ପରେ କରି ପାଉଡ଼ର ଟିକେ ପକେଇବା। କରି ପାଉଡ଼ରଟା ପଛରେ ଦେଲେ କରି ପାଉଡ଼ର ଯେଉଁ ସ୍ମେଲଟା ସେଇଟା ସେଇଟା ରହିବ, କରି ବଜେଇ ପାଉଡ଼ର ରହିବ ଟିକେ ଆଉ ଗୋଟେ ପକେଇବା। ୟୁନିକ୍ ୟୁନିକ୍ ଟେଷ୍ଟଟା ଦେବ। କରି ପାଉଡ଼ର ପକେଇ ତାକୁ ଟିକେ ଗୋଳେଇ ଦେବା, ଘାଣ୍ଟି ଦେବା ଟିକେ। ତାପରେ ପାଣି ମାରିବା ଟିକେ। ତାପରେ ଟିକେ ଫୁଟିବ। ଏ ଖଟା ପାଣି ପ୍ରସ୍ତୁତରେ ଖଟା ପାଣିରେ ଟିକେ ପୋଦିନା ପତ୍ର ନାଇଁ, ପକେଇଦେବା। ଆମେ ଖଟା ପାଣି ହେଇଗଲା ପରେ ରଖିଥିଲେ, କାହିଁକି ନା ସେଇ ଯୋଉ ରଖିବା ଖଟା ପାଣିରେ ତା ଦେହରେ ଟିକେ ପୋଦିନା ବର୍ତ୍ତମାନ ଟିକେ ପୋଦିନା ପୋଦିନା ପତ୍ର ପତ୍ର ପକେଇ ଦେଇ ପୁଣି ତାକୁ ଘୋଡ଼େଇ ଘୋଡ଼େଇ ଦେବା, ଦେବା। କାହିଁକିନା ତାର ଆଉ ଗୋଟେ ଫ୍ଲେଭର ଆସିବ, ପୁରା ନୂଆ ଫ୍ଲେଭର। ଏଇନେ ଦେଖନ୍ତୁ, ଚାଟ୍ ହେଇଯାଇଛି। ଚାଟ୍ର ଆମେ ବର୍ତ୍ତମାନ ସର୍ଭ ହେଇଯାଇଛି। କରିବା। ସର୍ଭ କରିବା ଗୋଟେ ପ୍ଲେଟ୍ରେ। ସେଇ ଆଣିଲେ, ଚାଟ୍ ଆଣିଲେ, ତା ଦେହରେ ଟିକେ ଚାଟ୍ ମସଲା ଆଳୁ ପକେଇଦେଲେ। ଆଳୁ ମଟର ଆଣିଲେ, ତାପରେ ଚାଟ୍ ମସଲା ଟିକେ ଚାଟ୍ ଦେଲେ। ମସଲା ଟିକେ ଆମେ ପକେଇଦେଲେ। ଗୋଟେ ଚାଟ୍ ମସଲା ଏ ଆମେ ତାପରେ ଦେଲେ ଜିରା ଗୁଣ୍ଡ, ଜିରା ଗୁଣ୍ଡ ଦେଲେ। ଭଜା ହୋଇଥିବା ଜିରା ଗୁଣ୍ଡ ଟିକେ ପକେଇଦେଲେ। ତାପରେ ଗୋଟେ ଘରୋଇ ୟୁନିକ୍ ମସଲା। ତାପରେ ନା ନା, ତାପରେ ଖଟା ଖଟା ପାଣି ପାଣି, ଟିକେ ଖଟା ପାଣି ଖଟା ଟିକେ ପାଣି ଟିକେ ଦେଲେ, ଯୋଉଟା ପ୍ରସ୍ତୁତ କରି ରଖିଥିଲେ। ଖଟା ପାଣି ଦେଲେ, ଆଉ ଟିକେ ଦେଲେ, କାହିଁକିନା ଖଟାଟା ସବୁବେଳେ ଚାଟ୍ର ଶୋଭା ବଢ଼ାଏ ଆଉ ଚାଟ୍ର ଟେଷ୍ଟି ବଢ଼ାଏ। ତାପରେ ଆମେ ନେବା ଟିକେ କସ୍ତୁରୀ ଏଇଟା ମେଥି। କସ୍ତୁରୀ ମେଥି। କସ୍ତୁରୀ ମେଥି ଅଳ୍ପ ଅଂଶରେ ପକେଇବେ। କାହିଁକିନା ବେଶୀ ପକେଇଲେ ପିତା ଲାଗିବ। ଫ୍ଲେଭର ବାହାରିବ, କସ୍ତୁରୀ ମେଥିର ଗୋଟେ ଟେଷ୍ଟ ବାହାରିବ। ଏଇଟା ଟିକେ ଲୁଣ ଟିକେ ପକେଇବେ, ଜଷ୍ଟ ଟିକେ। ଏଇଟା ଲଙ୍କା ଗୁଣ୍ଡ। ଗୁଣ୍ଡ ଏବଂ ଜିରା ଗୁଣ୍ଡ ମିଶା ଲଙ୍କା ଅଛି। ଗୁଣ୍ଡ ସ୍ୱାଦ ହିସାବରେ ପକେଇବେ। ଯେଉଁମାନେ ଲଙ୍କା ନ ଖାଆନ୍ତି ବି, ସେମାନେ ପକେଇ ପାରିବେନି। ଆମେ ଏଇଟା ଘରୋଇ କେବଳ ମସଲା ୟୁଜ୍ ଜିରା କଲେ। ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, କେବଳ ଜିରା ଗୁଣ୍ଡ ପକେଇ ପାରିବେ। ନିଶ୍ଚିନ୍ତ ଆମେ ତାର ଭିତରେ ତାପରେ ପାମ୍ପଡ଼ ଦେବା, ଯେଉଁ ରଖିଥିବା ପାମ୍ପଡ଼ ଦେବା। ଯୋଉଟା ଆମେ ଶୁଖେଇକିନା ଛାଣିଥିଲେ, ସେଇ ପାମ୍ପଡ଼ ଟିକେ ଦେବା। ସେଇ ପାମ୍ପଡ଼ ଯୋଉଟା ଶୁଖେଇଥିଲେ ନିଜେ ବେଲିକି, ଫ୍ୟାନରେ ଶୁଖେଇକି ଯୋଉଟା ଛଣା ହେଇଥିଲା। ଏଇନେ ମକା ଚିପ୍ସ। ଯେହେତୁ ଆମ ପାଖରେ ସେଉ ନାହିଁ, ଆମେ ମକା ଚିପ୍ସ ଥିଲା, ମକା ଚିପ୍ସ ମକା ଦେଇ ଚିପ୍ସ ଟିକେ ଦେବା। ମାର୍କେଟ ଯାଇଥିଲେ, ମିଳିଲାନି ସେଉ। ମିଳିଲାନି ଯେହେତୁ, ସେଥିପାଇଁ ମକା ଚିପ୍ସ ଟିକେ ଦିଆହେଲା। ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବା। ପିଆଜ ଟିକେ ଅଧିକ ଦିଆହେଉଛି ବି। ପିଆଜ ଟିକେ ଉପରେ ପକେଇଦେବା। ପିଆଜ ଟିକେ ଚୁନ ଚୁନ କରି ସରୁ ସରୁ କାଟିବେ, ଟିକେ ପକେଇଦେବା। ତା ଉପରେ ଆଉ ଟିକେ ଚାଟ୍ ମସଲା ଦେବା। ଆଉ ଟିକେ ଚାଟ୍ ମସଲା। ନାଇଁ, ଆଗ ପୋଦିନା ପତ୍ର ପୁଦିନା ଗୋଟେ ପତ୍ର ଦେବା ଦେବା ସର୍ଭ ପାଇଁ। ତାପରେ ଚାଟ୍ ମସଲା ଟିକେ ଉପରେ ମାରିବା ନା ବାଦାମ ଦେବା? ବାଦାମ ଟିକେ ଦେବା। ସବୁ ତ ଜାଣିଛ। ଆଉ ଯୋଉଟା ଭଜା ହେଇଥିବ, ଯୋଉ ନାଲି ହେଇକି ରହିଛି ବାଦାମଟା, ସେଇ ବାଦାମ ଟିକେ ଦେବା। ବାଦାମ ପରେ ତାପରେ କ'ଣ କରିବା? ଟିକେ ଚାଟ୍ ମସଲା। ଚାଟ୍ ମସଲା ଟିକେ ଦେବା। ମୁଁ କହୁଥିଲି ନା।